ଥରେ ଆମେ ସେ ପ୍ରସଙ୍ଗକୁ ଫେରିବା। ମନ୍ତ୍ରୀମାନେ ଏବେ ଆହାର କେନ୍ଦ୍ରରେ ଖାଇବେ, ମଧ୍ୟାହ୍ନ ଭୋଜନ ଖାଇବେ, ଧନ୍ୟବାଦର ପାତ୍ର, ତେଣୁ ଧନ୍ୟବାଦ ଦେଲୁ। ଯାଜପୁରର ଆଡ଼ିସନାଲ ଏସ୍ପିଙ୍କ ଭିତରେ ଇମୋସନ୍ ରହିଛି, ଶେଷରେ ସେ ସତ କହିଛନ୍ତି, ସେଇଥିପାଇଁ ବି ସେ ଧନ୍ୟବାଦର ପାତ୍ର, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଲୁ। ବାକି ସେମାନଙ୍କୁ ମାନେ କିଛି ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛୁ, କାହିଁକି ଆସନ୍ତୁ ଦେଖିବା। ଅକ୍ଟୋବର ପହିଲାରୁ କଟକ ଜିଲ୍ଲାରେ ଆରମ୍ଭ ହୋଇଛି ମିଶନ ଜିରୋ ଏଫ୍। ଏଥର ମାଟ୍ରିକ୍ ପରୀକ୍ଷାରେ କେହି ଯେମିତି ଫେଲ୍ ନ ହୁଅନ୍ତି ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିଛି ପ୍ରଶାସନ। କାରଣ 2008-19 ବର୍ଷରେ କଟକ ଜିଲ୍ଲାରେ ମୋଟ 28,861 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କୃତକାର୍ଯ୍ୟ ହୋଇଥିଲେ ମାତ୍ର 23,197 ଜଣ। ଆଉ ଏହାକୁ ଆଖି ଆଗରେ ରଖି କେହି ଯେମିତି ଏଥର ବୋର୍ଡ ପରୀକ୍ଷାରେ ଫେଲ୍ ନ ହୁଅନ୍ତି ସେଥିପାଇଁ ସ୍ୱେଚ୍ଛାସେବୀ, ଶିକ୍ଷାବିତ୍ ଏବଂ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଶାଇ ପ୍ରାୟ 7,500 ମେଣ୍ଟର ପିଲାମାନଙ୍କୁ ପାଠ ପଢ଼ାଇବି, ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାର ପ୍ରଣାଳୀ ଶିଖାଇବି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା 13 ନମ୍ବରରୁ ଆସିକରି 7 ନମ୍ବରରେ ପହଞ୍ଚିଛି। ନୀତି ଆୟୋଗଙ୍କର ଯେଉଁ ବାହାରିଛି ରିପୋର୍ଟ, ସେହି ସମୟରେ କଟକ ଜିଲ୍ଲାର ପ୍ରଶାସନ ଯେଉଁ ନେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମିଶନ ଜିରୋ ଏଫ୍ ପାଇଁ, ତା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏବଂ ସମସ୍ତ ଶିକ୍ଷକମାନଙ୍କ ଭିତରେ ଯେଉଁ ପ୍ରତିବଦ୍ଧତା ସୃଷ୍ଟି ହେଉଛି ମିଶନ ଜିରୋ ଏଫ୍କୁ ସଫଳ କରିବା ପାଇଁ, ତାହା ନିଶ୍ଚିତ ଭାବରେ ସମଗ୍ର ରାଜ୍ୟକୁ ଏହା ଏକ ମାର୍ଗଦର୍ଶନ ହେବ, ଏହା ହିଁ ସ୍ପଷ୍ଟ ଭାବରେ ମୋର ଅନୁମାନ ଏବଂ ପ୍ରତୀୟମାନ ହେଉଛି ଆଜିର କାର୍ଯ୍ୟକ୍ରମ। ଅଭିଭାବକ, ତାଙ୍କର ପିତାମାତା ଏବଂ ବିଭିନ୍ନ ମେଣ୍ଟର୍ସମାନଙ୍କ ସହାୟତାରେ ଗୋଟେ 5T କାର୍ଯ୍ୟ ମେଥଡ଼ରେ ଯାଇ ଆମେ ଏ କାର୍ଯ୍ୟକ୍ରମଟିକୁ କରୁଛୁ। ଏଥିରେ ମଧ୍ୟ ଏ ମୋ ସ୍କୁଲ ଅଭିଯାନର ଏଇଟା ଗୋଟେ ଅଂଶବିଶେଷ ହୋଇଛି, ସେଥିପାଇଁ ସ୍କୁଲର ମଧ୍ୟ ଏହାଦ୍ୱାରା କାପାସିଟି ବିଲ୍ଡିଂ ହେବ, ଟିଚର୍ସମାନଙ୍କ ଦ୍ୱାରା କାପାସିଟି ବିଲ୍ଡିଂ ହେବ। ନୂଆ ନୂଆ ଟେକ୍ନୋଲୋଜି ଆଡପ୍ଟ କରି ଆମେ ବହୁତ ଶୀଘ୍ର ପିଲାମାନଙ୍କର କେମିତି ସାମୂହିକ ଉନ୍ନତି ହୋଇପାରିବ ଏବଂ ସେମାନେ ପରୀକ୍ଷାରେ ବହୁତ ଭଲ କରିବେ ତା ପାଇଁ ମଧ୍ୟ ପଦକ୍ଷେପ। ଠିକ୍ ସେମିତି ଗଞ୍ଜାମ ଜିଲ୍ଲାର କୌଣସି ଛାତ୍ରଛାତ୍ରୀ ଏଥର ଯେମିତି ମାଟ୍ରିକ୍ ପରୀକ୍ଷାରେ ଫେଲ୍ ନ ହୁଅନ୍ତି ସେଥିପାଇଁ ଏହି 20 ତାରିଖରୁ ଡିଭାଇନ୍ ଫର୍ ରିଟ୍ରିଭ୍ ଏନ୍ହାନ୍ସମେଣ୍ଟ ଇନ୍ ଆନୁଆଲ୍ ମାଟ୍ରିକ୍ ବା ଡ୍ରିମ୍ ନାଁରେ ଏକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଆଉ ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ତାକୁ ନେଇକି ଏବେ 9th ଆଉ 10th କ୍ଲାସ୍ର ଏକ୍ସଟ୍ରା ଏକ୍ସରସାଇଜ୍ ହେବ, ଇଭାଲ୍ୟୁଏସନ୍ ହେବ, ଆଉ ଯେଉଁ ପିଲାମାନେ ଅଧିକ ମାନେ ବ୍ରିଲିଏଣ୍ଟ ଅଛନ୍ତି ତାଙ୍କ ଉପରେ ଅଧିକ ଜୋର ଦିଆଯିବ, ସେ A1 କ୍ଲାସ୍ ଶ୍ରେଣୀରେ ଆସିବେ, ଆଉ ଯେଉଁ ପିଲାମାନେ ଟିକେ ପଛରେ ରହୁଛନ୍ତି ତାଙ୍କ କନସେପ୍ଟ କ୍ଲିୟରାନ୍ସ କରିକି ତାଙ୍କୁ ଆମେ ପାସ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ କଟକର ମିଶନ ଜିରୋ ଏଫ୍ ଏବଂ ଗଞ୍ଜାମର ଡ୍ରିମ୍ ଯୋଜନା ବାଲେଶ୍ୱର ଜିଲ୍ଲାରୁ ଆଉ ଗୋଟେ ଚିତ୍ର ଆଗକୁ ଆସିଛି। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରି ଧୋବଶିଳା ପଞ୍ଚାୟତର ତରାମନଟି ଗାଁର, ଯେଉଁଠି ସଂରକ୍ଷିତ ଜଙ୍ଗଲ ଭିତରେ 7-8 ବର୍ଷ ଧରି ଏହି ଚାଳିଆ ଘରେ ସ୍କୁଲ ଚାଲିଛି। 38 ଜଣ ପିଲାଙ୍କ ପାଇଁ 3 ଜଣ ଶିକ୍ଷକ ଅଛନ୍ତି। ଜଙ୍ଗଲୀ ଭାଲୁ ଆତଙ୍କ ଭିତରେ 50ରୁ ଅଧିକ ଆଦିବାସୀ ପରିବାର ଏହି ସ୍କୁଲ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ପିଲାଙ୍କର ଭାଗ୍ୟ ଆଉ ଭବିଷ୍ୟତ ସହ ଏଠି ଖେଳ ଚାଲିଛି। କାରଣ ପିଲା 5ମ ପାସ୍ କଲେଣି କିନ୍ତୁ ଲେଖିପାରୁନାହାନ୍ତି ଅ ଆ। ନା ତ କହିବ ନା, ମୋର ଗୋଟେ ଛୁଆ ପଢ଼ୁଥିଲା 5ମ କ୍ଲାସ୍ ପର୍ଯ୍ୟନ୍ତ ଉଠେଇଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଆର୍ ଶିଖିନାହିଁ। ଆଉ ଏ ହେଉଛନ୍ତି 38 ପିଲା ପଢ଼ୁଥିବା ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଯାହାଙ୍କୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ନାଁ ମଧ୍ୟ ଜଣାନାହିଁ। ଆଚ୍ଛା, ବର୍ତ୍ତମାନ ଆମର ଓଡ଼ିଶାର ଶିକ୍ଷାମନ୍ତ୍ରୀ ବଦ୍ରି ନାରାୟଣ ମିଶ୍ର ନାଗିସା। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବୋଧେ ନବୀନ ପଟ୍ଟନାୟକ ନା କ'ଣ? ଆପଣ ତ ନିଜେ ଜାଣିନାହାନ୍ତି ଶିକ୍ଷାଦାନ କେମିତି ହେଉଛନ୍ତି, ସେଇଟା ଆଡ଼ୁ ସାଡ଼ୁ ଦେଖି ଶିଖିକି ଆଉ। ଶୁଣିଲେ ତ, ଜଙ୍ଗଲ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ କଥା ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ କିଏ ବୋଲି ଥଙ୍ଗେଇ ଥଙ୍ଗେଇ ଉତ୍ତର ଦେଉଛନ୍ତି, ଆଉ ନ୍ୟୁଜ୍ ଦେଖି ବହି ପଢ଼ି ପିଲାଙ୍କୁ ପଢ଼ାଇବା କଥା ବି ସେ କହୁଛନ୍ତି। ଅତଏବ ସରକାରୀ ଟଙ୍କା ଆସିଛି, କିନ୍ତୁ ଜଙ୍ଗଲ ଜମି ଆଇନ ପାଇଁ ଅଟକି ଯାଇଛି, ସେଇଥିପାଇଁ ଚାଳିଆ ଘରେ ସ୍କୁଲ ଚାଲିଛି, ପିଲାମାନଙ୍କର ଭବିଷ୍ୟତକୁ ନେଇ ଖେଳ ଚାଲିଛି, ପିଲା 5ମ ପାସ୍ କଲେଣି କିନ୍ତୁ ଅ ଆ ଲେଖିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ କିଏ, ମୁଖ୍ୟମନ୍ତ୍ରୀ କିଏ, ସେମାନଙ୍କ ନାଁ ମଧ୍ୟ ପାଠ ପଢ଼ାଉଥିବା ଦିଦିଙ୍କୁ ଜଣାନାହିଁ। ଏ ତ ଗୋଟିଏ ଚିତ୍ର, ଏମିତି ଅନେକ ଚିତ୍ର ରହିଛି। ଆଉ ଏଭଳି ଚିତ୍ର ଦେଖିବା ପରେ ଶିକ୍ଷାର ମାନ କେମିତି ବଢ଼ିବ ସେ ନେଇ ସନ୍ଦେହ ତ ବଢ଼ୁଛି। ଆଉ ବ୍ଲକର ପୁରା ଶିକ୍ଷା ବ୍ୟବସ୍ଥା, ବିଇଓ ଏବଂ ଏମିତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବାକୁ ବି ଇଚ୍ଛା ହେଉଛି, ଆପଣ ବି ଧନ୍ୟବାଦ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।
ସତକୁ ସତ ପୁରା ଜିରୋ ମାନେ ବିଗ୍ ଜିରୋ ସରକାର ଏତେ ବଢ଼ିଆ ମିଶନଟେ ମିଶନ ଜିରୋ ଏଫ୍ ଆରମ୍ଭ କରିଛନ୍ତି। ଜଣେ ହେଲେ ବି ପିଲା ମାଟ୍ରିକ୍ ଫେଲ୍ ନ ହୁଅନ୍ତୁ ସେ କାମରେ ଲାଗିଛନ୍ତି, କିନ୍ତୁ ଏଠି ପିଲା ପଞ୍ଚମ ପାସ୍ କରିବା ପରେ ବି ଅ ଆ ଲେଖିପାରୁନାହାନ୍ତି। ସତରେ ଯାଜପୁର ଏସ୍ପି ଯିଏ ତଦନ୍ତକୁ ବାଟବଣା କରିବା ପାଇଁ ଆତ୍ମହତ୍ୟାର ରୂପ ଦେଲେ, ସମ୍ବଲପୁର ଏସ୍ପି ଯିଏ ନିର୍ଦ୍ଦୋଷକୁ ଗିରଫ କରିଛନ୍ତି, ସେମାନଙ୍କ ସହିତ ଏ ଶିକ୍ଷକମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ।